ସୁଭଦ୍ରା ଯୋଜନାକୁ ନେଇ ରାଜ୍ୟରେ ମହିଳାମାନେ ପ୍ରବଳ ଖୁସି ଅଛନ୍ତି। ଖାଲି ଖୁସି ତ ନୁହେଁ, ମନରେ ବହୁତ ଦ୍ୱନ୍ଦ୍ୱ ବି ଅଛି। କେଉଁଠି ଫର୍ମ ମିଳିବ ଏବଂ କେମିତି ଆବେଦନ କରିବେ, ଆବେଦନ କରିବା ସମୟରେ କ'ଣ କ'ଣ ପ୍ରମାଣପତ୍ର ଆବଶ୍ୟକ ପଡ଼ିବ ଏବଂ କେଉଁ ବୟସର ମହିଳାମାନେ ପାଇପାରିବେ, ଆମେ ଏ ଭିଡ଼ିଓରେ ସବୁକିଛି କହିବୁ ଏବଂ କେମିତି ଆପଣ ଆବେଦନ କରିବେ ଏବଂ ଏ ଯୋଜନାର ଭଲ ଭାବରେ ଫାଇଦା ଉଠାଇ ପାରିବେ। ପ୍ରଥମେ କହିବା କେଉଁ କେଉଁମାନେ ପାଇବା ପାଇଁ ଯୋଗ୍ୟ। ଆପଣଙ୍କର ପରିବାରରେ ଏକାଧିକ ମହିଳା ଥିଲେ ମଧ୍ୟ ଯଦି ପାଇବା ପାଇଁ ଯୋଗ୍ୟ ତାହେଲେ ପାଇପାରିବେ। ଯଦି ଆପଣଙ୍କର ପରିବାରରେ 2ରୁ 3 ଜଣ ମହିଳା ଅଛନ୍ତି ବା ଝିଅ ଅଛନ୍ତି ଆଉ ସେମାନଙ୍କର ବୟସ 60ରୁ କମ୍ ଏବଂ 21ରୁ ଅଧିକ ହୋଇଛି, ତାହେଲେ ଆପଣ ପାଇବା ପାଇଁ ଯୋଗ୍ୟ ଅଛନ୍ତି। ତାପରେ ପରିବାରରେ କେହି ସରକାରୀ ଚାକିରି ନ କରୁଥିବା ଆବଶ୍ୟକ। ଯଦି ଆପଣ ସରକାରୀ ଚାକିରି କରିଛନ୍ତି ବା କରୁଛନ୍ତି ବା ପରିବାରରେ କେହି ବି ସଦସ୍ୟ କରୁଛନ୍ତି, ତାହେଲେ ଆପଣ ପାଇବା ପାଇଁ ଅଯୋଗ୍ୟ। ତାପରେ ନିର୍ବାଚିତ ଜନପ୍ରତିନିଧି ହୋଇନଥିବା ଆବଶ୍ୟକ। ଯଦି ଆପଣ ନିର୍ବାଚିତ ଜନପ୍ରତିନିଧି ହୋଇଛନ୍ତି ତାହେଲେ ଆପଣ ଆବେଦନ କରନ୍ତୁ ନାହିଁ, କାରଣ କଟିଯାଇପାରେ। ଅନ୍ୟପଟେ ଆପଣଙ୍କର ଘରେ 4 ଚକିଆ ଗାଡ଼ି ନଥିବା ଆବଶ୍ୟକ, ଅର୍ଥାତ୍ ଆପଣଙ୍କର ଘରେ କାର୍ କିମ୍ବା ଫୋର୍ ହ୍ୱିଲର୍ କିମ୍ବା ଯେକୌଣସି 4 ଚକିଆ ଗାଡ଼ି ନଥିବା ଆବଶ୍ୟକ। ବାଇକ୍ ଥିଲେ ଠିକ୍ ଅଛି, ବାଇକ୍ ଥିଲେ ଚାଲିବ, କିନ୍ତୁ 4 ଚକିଆ ଗାଡ଼ି ଫୋର୍ ହ୍ୱିଲର୍ ଚାଲିବ ନା। ସେପରି ଆପଣ ଯଦି ବିଧବା ଭତ୍ତା ପାଉଛନ୍ତି ବା ଦିବ୍ୟାଙ୍ଗ ଭତ୍ତା ପାଉଛନ୍ତି, ତାହେଲେ ବି ଆପଣ ସୁଭଦ୍ରା ଯୋଜନା ପାଇବା ପାଇଁ ନିହାତି ଭାବରେ ଯୋଗ୍ୟ ଅଛନ୍ତି। ଆପଣ ଠିକ୍ ଭାବରେ ଆବେଦନ କରିନିଅନ୍ତୁ। ଏବେ ଦେଖିବା ଆମେ ଗୁରୁତ୍ୱର ତାରିଖ ଦେଖିବା। 2024 ଜୁଲାଇ 1 ସୁଦ୍ଧା 21 ବର୍ଷରୁ ଅଧିକ ଏବଂ 60 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ, ତାହେଲେ ଆପଣ ପାଇବା ପାଇଁ ଯୋଗ୍ୟ ଅଛନ୍ତି। ପୁଣି ଥରେ ଦେଖନ୍ତୁ, ତାରିଖଟି ହେଲା ମେନ୍ ହେଲା 2024 ଜୁଲାଇ 1 ସୁଦ୍ଧା ବୟସ 21 ବର୍ଷରୁ ଅଧିକ ଏବଂ 60 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ, ତାହେଲେ ପାଇବା ପାଇଁ ନିହାତି ଭାବରେ ଯୋଗ୍ୟ ଅଛନ୍ତି। ଏବେ ଜାଣିବା ଆପଣ ଆପ୍ଲାଏ କେମିତି କରିବେ ଏବଂ କେଉଁଠି କରିବେ, କେଉଁ ସମୟରେ କରିବେ, କ'ଣ କ'ଣ ଆବଶ୍ୟକ ପଡ଼ିବ। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ଦୁଇଟି ଯାକ ସୁବିଧା ଅଛି। ଆପଣଙ୍କୁ ଯେମିତି ସୁବିଧା ଲାଗିବ ଆପଣ ସେମିତି ଆବେଦନ କରିପାରିବେ। ପ୍ରଥମେ କହିବା ଅଫଲାଇନ୍ ବିଷୟରେ। ଜନସେବା କେନ୍ଦ୍ର, ଅଙ୍ଗନବାଡ଼ି କେନ୍ଦ୍ର, ମୋ ସେବା କେନ୍ଦ୍ର ଏବଂ ବ୍ଲକରେ, ନିଜ ବ୍ଲକରେ ଫର୍ମ ମିଳିବ। ସେଠି ଫର୍ମ ଫିଲ୍ଅପ୍ କରି ଓରିଜିନାଲ୍ ସାଥିରେ ଜେରକ୍ସ ନେଇକରି ଆପଣ ଆବେଦନ କରିପାରିବେ। ଏବେ କହିବା ଅନଲାଇନ୍ରେ କେମିତି ଆପଣ ଆବେଦନ କରିବେ। ସୁଭଦ୍ରା ପୋର୍ଟାଲରେ ଆପଣ ଫର୍ମ ଫିଲ୍ଅପ୍ କରି ସମସ୍ତ ପ୍ରମାଣପତ୍ର ଅପଲୋଡ଼ କରିବାକୁ ପଡ଼ିବ, ଯାହାଫଳରେ ଆପଣମାନଙ୍କର ସୁଭଦ୍ରା ଯୋଜନା ପାଇଁ ଆବେଦନ ହୋଇପାରିବ। ଠିକ୍ ଅଛି, ନେକ୍ସଟ କିଛି ଅପଡ଼େଟ୍ ଆସିଲେ ମୁଁ ନିହାତି ଭାବେ ଜଣାଇବି। Thank you for waiting. Jay Jagannath. Did you success? Subscribe right now. ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରନ୍ତୁ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କର କୌଣସି ରିଲେଟିଭ୍ ବା ଫ୍ରେଣ୍ଡସ୍ ଅଛନ୍ତି ଯେଉଁମାନେ ପାଇବା ପାଇଁ ଯୋଗ୍ୟ ଅଛନ୍ତି, ତାହେଲେ ଆପଣ ଭିଡ଼ିଓଟି ସେଣ୍ଡ କରିପାରିବେ। ଯଦି ମୋ ପୂର୍ବ ଭିଡ଼ିଓ ଗୁଡ଼ା ଦେଖିନାହାନ୍ତି ତାହେଲେ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଦେଖିନିଅନ୍ତୁ। ଆପଣ ବେଲ୍ ଆଇକନ୍କୁ କ୍ଲିକ୍ କରିବା ଭୁଲନ୍ତୁ ନାହିଁ। ନେକ୍ସଟ କିଛି ଅପଡ଼େଟ୍ ଆସିଲେ ମୁଁ ନିହାତି ଭାବରେ ଜଣାଇବି। Thank you for waiting. Jay Jagannath.